ମହାଭାରତ ଦେଖିବା ଏବଂ ଜାଣିବା ପାଇଁ ଆମେମାନେ ସମସ୍ତେ ଉତ୍ସାହିତ ରହିଥାଉ। ଏହି ମହାଭାରତର ସବୁଠାରୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଅର୍ଜୁନ। ତାଙ୍କ ବିଷୟରେ ବହୁତ କିଛି କଥା ଅଛି। ତ ଆସନ୍ତୁ ଜାଣିବା ଅର୍ଜୁନଙ୍କର ପତ୍ନୀ ଏବଂ ତାଙ୍କଠାରୁ ଜନ୍ମ ସମସ୍ତ ପୁତ୍ରଙ୍କ ବିଷୟରେ। କ'ଣ ଆପଣ ଜାଣିଛନ୍ତି କି ଅର୍ଜୁନଙ୍କର 4ଟି ପତ୍ନୀ ବୋଲି ଏବଂ 4ଟି ପୁତ୍ର ବି? ହଁ ଦୋସ୍ତ, ଦ୍ରୌପଦୀଙ୍କୁ ଛାଡ଼ିଦେଲେ ଅର୍ଜୁନଙ୍କର ଆଉ 3ଟି ସ୍ତ୍ରୀ ଅଛି। ଦ୍ରୌପଦୀଙ୍କ ଠାରୁ ଜନ୍ମ ହୋଇଥିବା ପୁତ୍ରର ନାମ ଥିଲା ଶ୍ରୁତକର୍ମା। ଅର୍ଜୁନ ଦ୍ୱିତୀୟ ବିବାହ ଜଣେ ନାଗକନ୍ୟା ସହ କରିଥିଲେ, ଯାହାର ନାମ ଥିଲା ଉଲୁପି। କୁହାଯାଇଥାଏ କି ନିଜର 12 ବର୍ଷ ବନବାସ କରିଥିବା ଯୋଗୁଁ ଅର୍ଜୁନ ଗଙ୍ଗାରେ ସ୍ନାନ କରିବା ପାଇଁ ଯାଇଥିଲେ। ଆଉ ସ୍ନାନ କରୁଥିବା ସମୟରେ ଉଲୁପି ନାଗକନ୍ୟା ଅର୍ଜୁନଙ୍କୁ ପସନ୍ଦ କରିନେଇଥିଲା ଏବଂ ସେହି ପାଣି ଭିତରୁ ଭିଡ଼ି ନେଇ ନାଗଲୋକକୁ ନେଇଯାଇଥିଲା। ଆଉ ସେଇଟାରେ ହିଁ ଅର୍ଜୁନଙ୍କ ସହ ବିବାହ ହେଲା। ତ ଉଲୁପି ଏବଂ ଅର୍ଜୁନଙ୍କ ଠାରୁ ଯେଉଁ ପୁତ୍ର ଜନ୍ମ ହେଲା ତାର ନାମ ହେଲା ଇରାବାନ। ଏହି ତୀର୍ଥଯାତ୍ରା ସମୟରେ ଅର୍ଜୁନ ଯେତେବେଳେ ମଣିପୁର ପହଞ୍ଚିଲେ ତ ସେଠାକାର ରାଜା ଚିତ୍ରଗୁପ୍ତ ମହାନଙ୍କ ପୁତ୍ରୀ ଚିତ୍ରାଙ୍ଗଦାଙ୍କ ସହ ଅର୍ଜୁନଙ୍କର ପ୍ରେମ ହୋଇଥିଲା। ତେବେ ଅର୍ଜୁନ ରାଜାଙ୍କ ପାଖକୁ ଯାଇ ଚିତ୍ରାଙ୍ଗଦାଙ୍କ ସହ ବିବାହ କରିବା ପାଇଁ ପ୍ରସ୍ତାବ ରଖିଲେ। ରାଜା ବିବାହ ପାଇଁ ରାଜି ହୋଇଗଲେ। ତେଣୁ ଅର୍ଜୁନ ଏବଂ ଚିତ୍ରାଙ୍ଗଦାଙ୍କ ଠାରୁ ଯେଉଁ ପୁତ୍ର ଜନ୍ମ ହେଲା ତାର ନାମ ହେଲା ରଘୁବାହନ। ଏହି ପତିପତ୍ନୀ 2 ଜଣ ରଘୁବାହନକୁ ଚିତ୍ରଗୁପ୍ତ ବାହନକୁ ଦେଇଦେଲେ, କାରଣ ତାଙ୍କର ବଂଶ ସେମିତି ଚାଲିଥାଉ ବୋଲି ସେ ନିଜ ପିଲାଙ୍କୁ ତାଙ୍କୁ ଦେଇଦେଲେ। ଏସବୁ ପରେ ଏହି ବନବାସ ସମୟରେ ଅର୍ଜୁନ ଦ୍ୱାରିକା ପହଞ୍ଚିଲେ, ଯେଉଁଠି ତାଙ୍କର ଭେଟ ଭଗବାନ କୃଷ୍ଣଙ୍କ ଭଉଣୀ ସୁଭଦ୍ରାଙ୍କ ସହ ହେଲା। ଆଉ ଅର୍ଜୁନ ତାଙ୍କ ଉପରେ ମୋହିତ ହୋଇଯାଇଥିଲେ। ତେଣୁ ଅର୍ଜୁନ ଏବଂ ସୁଭଦ୍ରାଙ୍କ ଠାରୁ ଜନ୍ମ ହୋଇଥିବା ପୁତ୍ରର ନାମ ଥିଲା ଅଭିମନ୍ୟୁ। ଏମିତି କହିବାକୁ ଗଲେ ଅଭିମନ୍ୟୁକୁ କିଏ ବା ନ ଜାଣିଛି। ମହାଭାରତର ଅତ୍ୟନ୍ତ ବୁଦ୍ଧିମାନ ଏବଂ ବୀର ବ୍ୟକ୍ତି ଅଭିମନ୍ୟୁ ଗର୍ଭରେ ଥିବାବେଳେ ବି ଚକ୍ରବ୍ୟୁହ କରିବା ଆରମ୍ଭ କରିଦେଇଥିଲେ। ଅଭିମନ୍ୟୁ ଚନ୍ଦ୍ରଦେବଙ୍କ ଅବତାର ଥିଲେ, ଯାହାର ବିବାହ ମତ୍ସ୍ୟ ରାଜ୍ୟର ରାଜକୁମାରୀ ଉତ୍ତରାଙ୍କ ସହ ହୋଇଥିଲା। ଆଉ ଅଭିମନ୍ୟୁ ଏବଂ ଉତ୍ତରାଙ୍କର ପରୀକ୍ଷିତ ନାମକ ପୁତ୍ର ଜନ୍ମ ହେଲା, ଯିଏକି ପରେ ରାଜା ପରୀକ୍ଷିତ ନାମରେ ପ୍ରସିଦ୍ଧ ହେଲା। ତ ଏହିପରି ଭାବରେ ମହାଭାରତର ଅନେକ କଥା ରହିଛି। ତ ଦୋସ୍ତ, ଅର୍ଜୁନଙ୍କ ବିଷୟରେ ଏସବୁ କଥା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଯଦି ଆ ଠାରୁ ବା ଆ ବିଷୟରେ ଆଉ କିଛି ଆପଣ ଅଧିକ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ। ଧନ୍ୟବାଦ ଦୋସ୍ତ।